गुरुदेव महेश्वर। गुरुं साक्षात् परं ब्रह्म तस्मै श्री गुरवे नमः। अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः। ଜୟ ଶ୍ରୀ ହେ ମୋର ଶ୍ରଦ୍ଧେୟ ତଥା ସମ୍ମାନୀୟ ଶ୍ରୋତାବୃନ୍ଦ, ଆମ୍ଭେମାନେ କାର୍ତ୍ତିକ ମାହାତ୍ମ୍ୟର ଅଷ୍ଟମ ଅଧ୍ୟାୟ ଶ୍ରବଣ କରିଥିଲେ। ଏବେ ଆସନ୍ତୁ କାର୍ତ୍ତିକ ମାହାତ୍ମ୍ୟର ନବମ ଅଧ୍ୟାୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାଂ। ମହାବାହୁ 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 ରକ୍ଷ ମାଂ, ମହାବାହୁ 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 ରକ୍ଷ ମାଂ। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ। ନବମ ଅଧ୍ୟାୟ। ନାରଦ ଉବାଚ। କହନ୍ତି ପଦ୍ମଜନି ସୁତ, ପଦ୍ମ ପୁରାଣେ ଯେଉଁ କତ, ଉତ୍ତର ଖଣ୍ଡେ ଗ୍ରନ୍ଥ ସାର, ଶୁଣ ହେ ପୃଥୁ ନର ନୃପବର। ଦେବେ ଯେ ସ୍ୱର୍ଗ ଛାଡ଼ି ଗଲେ, କନକ ଗୁହା ଆଶ୍ରା କଲେ। ଅସୁରେ ତିନି ପୁରେ ପୁରୀ, ଭୁଞ୍ଜନ୍ତି ତିନି ଲୋକ ଶିରୀ। ଦିନେ ନୃପତି ଜଳନ୍ଧର, ହକାରି ଶୁକ୍ର ମନ୍ତ୍ରୀବର। ଐରି ଭାବେ ହିଂସା ବହି, ପୁଛଇ ଦେବେ ଗଲେ କାହିଁ। ଯେବେଟି ପ୍ରାଣେ ଥିବେ ସୁର, ତେବେ କୁଶଳ କାହିଁ ମୋର। ଦେହେ ଯେ ଲୁଚି ଥାଇ ବ୍ୟାଧି, ଆତ୍ମାକୁ ଶତ୍ରୁ ପଣେ ସାଧି। ବୈରୀ ସେହି ପରକାରେ, ପଳାଇ ଥାଇ ଯେବେ ଡରେ। ଗୁପତେ ଥାଇ ଦିନା କେତେ, ପୁଣି ସାଧଇ ବୁଦ୍ଧିମତେ। ଏଥକୁ ବିଚାରଇ ମୁହିଁ, ମୋର ବୈରୀ ସଚି ସାଇଁ। ସେ ଯେବେ ପ୍ରାଣ ଘେନି ଅଛି, ମୋର ସମ୍ପଦ କାହିଁ ଅଛି। ଏଥକୁ କହ ମନ୍ତ୍ରୀବର, କାହିଁ ଅଛନ୍ତି ସର୍ବପୁର। ଜାଣିଲେ ଯିବୁ ଏହି କ୍ଷଣି, ଲୁଚିଲା ଠାରୁ ଧରି ଆଣି। ମାରିବି ଇନ୍ଦ୍ରାଦି ଦେବତା, ତେବେ ମୁଁ ହୋଇବି ଅଚିନ୍ତା। ଏମନ୍ତ ନୃପତି ବଚନେ, କହନ୍ତି ଭୃଗୁଙ୍କ ନନ୍ଦନେ। ଶୁଣ ରାଜନ ବିହିବସେ, ସକଳ ଦେବେ ତୋର ତ୍ରାସେ। କନକଗିରି ଗୋହରରେ, ଲୁଚି ପାଷାଣ ଢାଙ୍କି ଦ୍ୱାରେ। ଗୁପତେ ରହିଛନ୍ତି ସର୍ବେ, ପୁଣି କି ଉପାୟ କରିବେ। ତାଙ୍କ ଉପାୟ ସିଦ୍ଧି ନହୁ, ରାଇଲେ ଧରି ଆଣତହୁଁ। ଏମନ୍ତ ମନ୍ତ୍ରୀ ମୁଖୁ ଶୁଣି, ସେ ଜଳନ୍ଧର ବୀରମଣି। ଅସୁର ବଳଙ୍କୁ ଅନାଇ, ବୋଲଇ ଯାଅ ବେଗ ହୋଇ। କନକଗିରି କ୍ରୋଟରାଜ, ନିର୍ବନ୍ଧେ ଜଗି ଥାଅ ଆଜ। ସେ ଗିରି କ୍ରୋଟେ ସର୍ବସୁରେ, ଲୁଚି ଅଛନ୍ତି ମୋର ଡରେ। ଆମ୍ଭକୁ ଜିଣିବା ଉପାଏ, ବିଚାରୁଛନ୍ତି ଦେବତାଏ। ତାହାଙ୍କ ବୁଦ୍ଧି ବଳ ପାଞ୍ଚି, ଯୁଦ୍ଧ ଆରମ୍ଭ ବିଞ୍ଚି ପାଞ୍ଚି। ତାହାଙ୍କ ବୁଦ୍ଧି ବଳ ପାଞ୍ଚି, ଯୁଦ୍ଧ ଆରମ୍ଭ ବିଧି ପାଞ୍ଚି। ଆମ୍ଭେ ମାରିବା ତାଙ୍କୁ ଧରି, ଉପାଡ଼ି ଗିରି ଆଦି କରି। ସମୁଦ୍ରେ ପକାଇବାଣି ସକଳ ସୁର ଶିର ହାଣି। ଏଥକୁ ଆଗେ ତୁମ୍ଭେ ଯାଅ, ଆଜକ ଗିରି ଜଗିଥାଅ। ମୋତେ ଅବେଳ ଆଜି ଦିନ, ପ୍ରଭାତେ କରିବି ଗମନ। ଏମନ୍ତ ବୋଲି ଥାଟ ପେଶି ନୃପତି ଅନ୍ତଃପୁରେ ପଶି। ସାରିଲେ ସ୍ନାନ ଭୋଜନ, ନିଶାରେ ପଲଙ୍କ ଶୟନ। ଥାଟ ଯେ ଗଲେ ଆଗେ ଚଳି, ଯେସନେ ସମୁଦ୍ର ଉଛୁଳି। କୂଳ ଲଙ୍ଘଇ କାଳ ବସେ, ତେସନେ ଦୁର୍ଦ୍ଦାନ୍ତ ରାକ୍ଷସେ। କନକଗିରି ତଳେ ପୁଣି ବସିଲେ ଶତେ ପୁର କରି। ପର୍ବତେ ଉଠିଲେକ ସୈନ୍ୟ, ବରଷା କାଳେ ଯେହ୍ନେ ଜହ୍ନ। ସେହି ପ୍ରକାର ଦୈତ୍ୟ ବଳେ ଘୋଟିଲେ କନକ ଶୈଳେ। ବାଣ ବଚନ ବାକ୍ୟ ଧ୍ୱନି ଶବଦେ କମ୍ପଇ ମେଦିନୀ। ପର୍ବତ ଗର୍ଭୁ ଦେବେ ଶୁଣି, ଅସୁର ଧାଡ଼ି ବୋଲି ଜାଣି। ବିବାଦେ ଭରସା ନ କରି, ଆତଙ୍କେ ଗୋବିନ୍ଦ ସୁମରି। ହେ ଦେବ ଦେବ ଚକ୍ରଧର, ଖଳ ନାଶନ ବାନା ତୋର। ଭକ୍ତବତ୍ସଳ ବାନା ବହୁ, ସୁଜନ ସନ୍ତାପ ନ ସହୁ। ସନ୍ଥ ପାଳନେ ଦେହ ଧରୁ, ସୁଜନ ଜନ ଦୁଃଖ ହରୁ। ମତ୍ସ୍ୟ କଚ୍ଛପ କାଳ ରୂପୀ, ନମ ନୃସିଂହ ବିଶ୍ୱବ୍ୟାପୀ। ନମୋ ବାମନ ଦ୍ୱିଜବର, ଶଙ୍ଖ ସାଗର ଚକ୍ରଧର। ଗଦା ସହିତେ ଭୁଜ ଚାରି, ଦୁଷ୍ଟ ଦାନବ ଦର୍ପହାରୀ। ଅବନୀ ଭାରା କରୁନାଶ, ତୋତେ ସୁନ୍ଦର ପୀତବାସ। କୌସ୍ତୁଭ ମଣି ହୃଦେ ସାଜେ, ନମୋ ଦେବାଧିଦେବ ରାଜେ। ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ, ଅନନ୍ତ ଶୟନ ଅଚ୍ୟୁତ। ଅଖିଳ ଜନ ଆତ୍ମା ରୂପୀ, ଆକାଶ ଜଳ ସ୍ଥଳ ବ୍ୟାପୀ। ସକଳ ହୃଦ ପଦ୍ମେ ଥାଉ, ଭାବେ ଅଭାବେ ଗତି ହେଉ। ଏଣୁ ତୋ ନାମ ଅନ୍ତର୍ଯାମୀ, ଆମ୍ଭ ଆତଙ୍କ ଫେଡ଼ ସ୍ୱାମୀ। ତୁ ଆମ୍ଭ ପ୍ରଭୁ ପଦ୍ମମୁଖ, ଘୋର ଦାନବ ଦଣ୍ଡ ରଖ। ଏମନ୍ତ ବୋଲି ଦେବଲୋକେ ସ୍ତୁତି କରନ୍ତି ଗୁରୁ ଶୋକେ। ଦେବଙ୍କ ଆତଙ୍କ ବାରତା ଜାଣିଲେ ଜଗତ କରତା। ଉପେକ୍ଷି ଅନନ୍ତ ଶୟନ, ସନ୍ନିଧେ ରାଇଲେ ରେ ଶୂର୍ପଣ। ଅପୂର୍ବ ରୂପ ହୋଇ ହରି, ଗରୁଡ଼ କନ୍ଧେ ବିଜେ କରି। ଲକ୍ଷ୍ମୀଙ୍କୁ ଚାହିଁ ବକ୍ର ଚକ୍ରପାଣି ବୋଲନ୍ତି, ଶୁଣ କମଳିନୀ, ସିନ୍ଧୁ ନନ୍ଦନ ଜଳନ୍ଧର। ସେ ଦୁଷ୍ଟ ସାନୁଜ ତୁମ୍ଭର, ସଙ୍ଗେ ତା ଘେନି ଦୈତ୍ୟ ବଳ। ଜିଣିଲା ଦଶ ଦିଗପାଳ, କାରୁ କାରିଣୀ ହେଲା ତିନି ପୁରେ। ଦେବେ ପଳାଇ ତାର ଡରେ, ତାରୁ ଡରେ, ଦେବେ ପଳାଇ ତାର ଡରେ। ଲୁଚିଲେ ଗହନ କାନନେ, ଏତେକେ ଶାନ୍ତି ନାହିଁ ମନେ। ଦେବଙ୍କୁ ନିବାରିବା ଢାଳେ, ଏମନ୍ତ ଭାବି ଦୈତ୍ୟ ବଳେ। ଜନକ କନକଗିରି ବେଢ଼ିଛନ୍ତି, ଦେବେ ଆତଙ୍କେ ମୋତେ ଚିନ୍ତି। ସେ ମୋର ଅଧୀନ ଦେବତା, ତାଙ୍କ ବିପତ୍ତି ମୋତେ ଚିନ୍ତା। ଯେ ସାଧୁ ଜନେ ହିଂସା କରି, ସେ ନିଶ୍ଚୟ ମୋହର ବୈରୀ। ଏବେ ମୁଁ ଦେବତାଙ୍କ ଛଳେ, ମାରିବି ଜଳନ୍ଧର ହେଳେ। ଏମନ୍ତ ପ୍ରଭୁ ବାକ୍ୟ ଶୁଣି କହନ୍ତି ସାଗର ଦୁଲ୍ହଣୀ, ହେ ଭୋ ପ୍ରଭୁ ତ୍ରୈଲୋକ୍ୟର ନାହା, ଶ୍ରୀମୁଖେ ଆଜ୍ଞା ଦେବେ ଯାହା। ସେ ବାକ୍ୟ ଶୁଣନ୍ତେ ମୁଁ କର୍ଣ୍ଣେ, ସଂଶୟ ଘେନୁ ଅଛି ମନେ। ସେ ଜଳନ୍ଧର ମହାବୀର, ଈଶ୍ୱର ଅଂଶେ ଅବତାର। ସାଗରୁ ହେଲା ଉତ୍ପତ୍ତି, ପ୍ରସନ୍ନ ହୋଇ ଦେବପତି। ଅଭୟ ବର ତାକୁ ଦେଲା, ତେଣୁ ସେ ଜଗତ ଜିଣିଲା। ଏକଥା ଜାଣଇ ମୁଁ ଭଲେ, ତୁମ୍ଭେ ନ ଯୁଝ ତାର ତୁଲେ। ଲଘୁତ୍ୱ ଜନେ ପୌରୁଷ, ଉଭୟ ଲୋକେ ନାହିଁ ଯଶ। ଏକଥା ବୁଝି କାର୍ଯ୍ୟ କର, ତୁମ୍ଭେ ତ ଜଗତ ଈଶ୍ୱର। ଏତେ ଜଣାଇ କମଳିନୀ, ଶିରେ ନିବେଶି ବେନି ପାଣି। ଭକ୍ତି ଆତୁରେ ଭଗବାନ ଲକ୍ଷ୍ମୀଙ୍କୁ କହନ୍ତି ବଚନ, ଖଳ ନାଶନ ବାନା ମୋର, ତୁ ମୋତେ ବିରୋଧ ନ କର। ଏମନ୍ତ ବୋଲି ଦଇତାରି ଖଗ ଆସନେ ବିଜେ କରି। ଯୁଦ୍ଧକୁ କରନ୍ତି ଗମନ, ଅଶେଷ ଜଗତ ଜୀବନ। ଗରୁଡ଼ କନ୍ଧେ ଭାବଗ୍ରାହୀ, କିବା ଉପମା ଦେବା ତହିଁ। ଯେସନେ ହେବ ହେମଗିରି ଶିର, ଉଦୟ ନବ ଜଳଧର। ଗଗନ ପବନର ଗତି, ଦିଗେ ବିରାଜେ ବିଷ୍ଣୁ ଜ୍ୟୋତି। ତମାଳ ପତ୍ର ବର୍ଣ୍ଣ ତନୁ, ତେଜ ବିରାଜେ କୋଟି ଭାନୁ। ଦୁର୍ଦଣ୍ଡ ଦଣ୍ଡ ଭୁଜ ଚାରି, ଗଦା ଖଡ଼ଗ ଚକ୍ରଧାରୀ। କନକ କମ୍ବୁ ବାମ କରେ, ବୀଣା ସମୀରେ ଧ୍ୱନି କରେ। ଶବଦେ ଦଶ ଦିଗ ପୁରୀ, ଦନୁଜ ପୁରେ ପଡ଼େ ହୁରି। ସିନ୍ଧୁଙ୍କ ଦେଶେ ଉତ୍ପାତ, ଗଗନୁ ପଡ଼େ ନିରିଘାତ। ଅସ୍ଥି ଖପରା ଧୂମ ଧୂଳି, ଆଚ୍ଛାଦି ଗଗନ ନିକିଳି। ଲୋମ ରୁଧିର ଭସ୍ମ ମିଶି, ନିର୍ମେଘେ ଗଗନୁ ବରସି। ଭୂମି କମ୍ପଇ ଥରହର, ତା ଦେଖି ବୀର ଜଳନ୍ଧର ପୁଛଇ ଶୁକ୍ରଙ୍କ ଅଗ୍ରତ, ଭୋ ମୁନି ଏ କି ବିପରୀତ? ମୋର ଭୁବନେ ଉତ୍ପାତ, କହ ଏ କେବଣ ଚରିତ? ଶୁକ୍ର ବୋଲନ୍ତି ରାଜା ଶୁଣ, ଦେବଙ୍କ ଛଳେ ନାରାୟଣ ଗରୁଡ଼ ଆରୋହି ଆକାଶେ ଆସନ୍ତି ତୋହର ଉଦ୍ଦେଶ୍ୟେ। ତାଙ୍କର ଦଇତ୍ୟାରି ବାନା, ତେଣୁ ଏ ଉପଦ୍ରବ ସିନା। ମନ୍ତ୍ରୀବରର ଏ ଉକତ ଶୁଣି ସକ୍ରୋଧେ ସିନ୍ଧୁ ସୁତ ଯୁଦ୍ଧ ଆରମ୍ଭେ ସଜ ହୋଇ ତୁରିତେ ସୈନ୍ୟ ସଖାରାଇ। ଆରୋହି ହେମମୟ ରଥେ, ଧାମେ ଉତ୍ତର ଦିଗ ପଥେ। କହଇ ବ୍ରହ୍ମାଙ୍କ ନନ୍ଦନ, ଏଥୁ ତାରୁ ଭଗବାନ ଗରୁର ପୃଷ୍ଠେ ବିଜେ କରି ମିଳିଲେ ହେମକୂଟଗିରି। ଦୈତ୍ୟ ଯେ ଜଳନ୍ଧର ବୋଲେ, ଦେବଙ୍କୁ ବନ୍ଦୀ କରିଥିଲେ। ଗୋବିନ୍ଦ ଆଗମନ କାଳେ ଉଭେ ଭାଜିଲେ ଦୈତ୍ୟ ବଳେ। ବହୁତ ତୃଣ ଠୁଳ ହୋଇ ଯେସନ ଏକ ଠାବେ ଥାଇ, ସେ ଯେହ୍ନେ ଉଡ଼ନ୍ତି ପବନେ ଅସୁର ଗୋବିନ୍ଦ ଦର୍ଶନେ ଭାଜିଲେ ସେହି ମତି ହୋଇ। ଏମନ୍ତେ ଜଳନ୍ଧର ପାଇ ସୈନ୍ୟଙ୍କୁ ରହିଲା ବରି, ଦୈତ୍ୟଙ୍କୁ ଦେଖି ଦଇତାରି। ଦେବଙ୍କ ଛଳେ କୋପମୂର୍ତ୍ତି, ସେ କଥା ଜାଣି ଖଗପତି। ପକ୍ଷ ପବନ ଘୋର ବାତେ, ଗଗନେ ଉଡ଼ିଲେ ଦଇତେ। ବତାସେ ରେଣୁ ପ୍ରାୟ ଉଡ଼ି ପଡ଼ିଲେ ବନଗିରି ମାଡ଼ି। ପବନ ଯେହ୍ନେ ରମ୍ଭାବନ, ତେହ୍ନେ ବିଚ୍ଛିନ୍ନ ଦୈତ୍ୟ ସୈନ୍ୟ। ତା ଦେଖି ଜଳନ୍ଧର କୋପି, ବାଣ ବିନ୍ଧିଲା ଦିଗ ବ୍ୟାପୀ। ପ୍ରଭୁଙ୍କୁ କଲା ଶର ପୀଡ଼ା, ତିଳାର୍ଧେ ନ ଦିଶଇ ଛଡ଼ା। ଭୂମି ଗଗନ ଅନ୍ଧକାର, ଚଳି ନ ପାରେ ଖଗେଶ୍ୱର। ଚକିତ ହୋଇ ଶର କାଢ଼େ, ବେଳକୁ ବେଳ ଶର ପଡ଼େ। ତା ଦେଖି ପ୍ରଭୁ ଚକ୍ରପାଣି, ଅସୁର ଶର ପଥୁ ଆଣି। ଦିଗ ଦିଶିଲା ଶୋଭାକର, ଗର୍ଜି ଗମଇ ଖଗେଶ୍ୱର। ଗରୁଡ଼ ସ୍କନ୍ଧେ ଜଗଜ୍ୟୋତି, ଦେବଙ୍କ ଛଳେ ଉଗ୍ରମୂର୍ତ୍ତି। ଗଦା ବୁଲାଇ କୋପ ମନେ, ପିଟିଲା ଅସୁର ବିମାନେ। ପ୍ରହାରେ ରଥ କଲା ଭାଜି, ଅସୁର ହୃଦେ ଶସ୍ତ୍ର ବାଜି। ଜଗନ୍ନାଥଙ୍କ କରୁଛ ଝଡ଼ି, ଭୂମି ଉପରେ ଗଦା ପଡ଼ି। ଦେଖି ଅସୁର ମହାବଳୀ, ଗଦା ଘେନିଲା କରେ ତୋଳି। ପିଟିଲା ଖଗେଶ୍ୱର ମୁଣ୍ଡେ, ଯେହ୍ନେ କୁଳିଶ ଗିରି ଖଣ୍ଡେ। ତେହ୍ନେ ଶୁଭିଲା ଘଡ଼ଘଡ଼ି, ସୁପର୍ଣ୍ଣ ମୂର୍ଚ୍ଛା ଯାଇ ପଡ଼ି। ତା ଦେଖି ଜଗତ ଈଶ୍ୱର, ଶଙ୍ଖ ଛୁଆଁଇ ତାର ଶିର। ଭୃତ୍ୟକୁ ଦେଲେ ଜୀବଦାନ, ବୋଇଲେ ଯାଅ ନିଜ ସ୍ଥାନ। ଆଜ୍ଞାରେ ଗଲା ଖଗପତି, ଏଥି ଉତ୍ତାରେ ଯୁଦ୍ଧ ରୀତି। ଖଡ଼ଗ ଧରି ବିଷ୍ଣୁ କରେ ପ୍ରହାର କଲେ ଜଳନ୍ଧରେ। ଦୈତ୍ୟ ବଞ୍ଚାଇ ମାୟା ପଥେ, ବିଷ୍ଣୁଙ୍କୁ ପ୍ରହାରିଲା ମୁଥେ। ମୁଥ ବିଘାତେ ଜଗନ୍ନାଥ, ଧଇଲେ ଦାନବର ହାତ। ଅସୁର ଅସ୍ତ୍ର ଅପସରି, ବିଷ୍ଣୁଙ୍କୁ ବାମ କରେ ଧରି। ତା ଦେଖି ପ୍ରଭୁ ବ୍ରହ୍ମରାଶି, ତେଜିଲେ ଶଙ୍ଖ ଚକ୍ର ଆସି। ହତ ଆୟୁଧ ହୋଇ ହରି, ଦୈତ୍ୟଙ୍କୁ ଚାରି ଭୁଜେ ଧରି। ଦୈତ୍ୟ ଧରିଲା ବେନି କରେ, ମାଲ ବିନ୍ଧାଣି ଯୁଦ୍ଧ ପରେ। ପୁଣି ଉଭୟ ମନେ ଛାଡ଼ି, ନିର୍ବନ୍ଧେ ଭୁଜେ ଭିଡ଼ା ଭିଡ଼ି। ପଡ଼ି ଗଡ଼ନ୍ତି ଭୂମି ଭାଗେ, ଯେହ୍ନେ ସମରେ ବେନି ନାଶେ। ସିଂହ ଶାର୍ଦୁଳ ପ୍ରାୟ ଦିଶି, ଯୁଝନ୍ତି ସଙ୍ଗେ ଅଙ୍ଗ ମିଶି। ପୁଣି ଛାଡ଼ିଣ ପୁଣି ଧରି, ମୁଣ୍ଡକୁ ମୁଣ୍ଡ ମରାମରି। ନିର୍ଘାତ ପ୍ରାୟେ ଶୁଭେ ଧ୍ୱନି, ଅଗ୍ନି ଉଛଳେ ତେଜ ଘେନି। ପଟ ସଂଯୋଗ ପ୍ରାୟେ ଜ୍ୱଳେ, ଲିଭି ପଡ଼ଇ ଅଙ୍ଗ ଝାଳେ। ପାଦେ ମର୍ଦିତ ମହୀସ୍ଥଳୀ, କ୍ଷଣ କ୍ଷଣକେ ଉଡ଼େ ଧୂଳି। ଦାନବ ତୁଲେ ଦଇତାରି, ଦେବଙ୍କ ଛଳେ ଯୁଦ୍ଧ କରି। ସେ ଜଳନ୍ଧର ମହାବଳୀ, ମୂର୍ଖ ସ୍ୱଭାବେ କରେ କଳି। ଯାର ମହିମା ଅପ୍ରମିତ, ତାର ସଙ୍ଗତେ ସିନ୍ଧୁସୁତ। ଯୁଦ୍ଧ ଆରମ୍ଭେ ମାଲବନ୍ଧେ, ସୁମରି ମୁଥେ ମୁଥେ ସନ୍ଧେ। ଅଳପ ପସରି ରହି, ମାରନ୍ତି ମର୍ମସ୍ଥାନ ଚାହିଁ। ଭୁଜକୁ ଭୁଜ ଛନ୍ଦି ଧରି, ଚରଣେ ଚରଣ ଉଭାରି। ଗଡ଼ି ପଡ଼ନ୍ତି ମହୀ ଲୋଟି, ହୃଦକୁ ହୃଦ ପିଟାପିଟି। କେ ଛାଡ଼ି ପଛକୁ ପଳାଇ, ଛଡ଼ାଇ ଗଗନେ ଉଡ଼ଇ। ପୁଣି ମିଳନ୍ତି ଆସି ଆଗେ, ଧରି ଉଡ଼ନ୍ତି ଶୂନ୍ୟ ମାର୍ଗେ। ଆକାଶେ ହୋଇ ମିଶାମିଶି, ପୁଣି ଭୂମିରେ ପଡ଼େ ଆସି। ମେରୁ ପର୍ବତ ପ୍ରାୟ ହୋଇ, ଶବଦ ପୁରୀ କମ୍ପେ ମହୀ। ପାଦେ ଧରଣୀ ଟଳମଳ, ପଡ଼ନ୍ତି ଭାଙ୍ଗି ଶାଳ ଶିଳ। ଗ୍ରାମ ପାଟଣା ପୁର ଦେଶ, ଅନେକ ଜୀବଜନ୍ତୁ ନାଶ। ରାତ୍ର ଦିବସ ଘୋର ରଣ, ଦିନକୁ ଦିନ ଯୁଦ୍ଧ ଟାଣ। ବିଶ୍ରାମ ନ କରନ୍ତି କ୍ଷଣେ, କାଳ ବିକାଳ ପ୍ରାୟ ରଣେ। ଘୋର ପ୍ରତିଜ୍ଞା ଦୀର୍ଘ ରଡ଼ି, ଯେସନେ ମେଘ ଘଡ଼ଘଡ଼ି। ପ୍ରଖର ନିଶ୍ୱାସ ପବନେ, ସ୍ଥାବର ଉଡ଼ିଲେ ଗଗନେ। ମେରୁ ସହିତେ ଟଳମଳ, ଭୟେ କମ୍ପିଲେ ଦିଗପାଳ। ଦୈତ୍ୟ ସହିତ ଦଇତାରି, ବାହୁ ଯୁଦ୍ଧରେ ସମସରି। ଏମନ୍ତେ କେତେ କାଳ ଗଲା, କେହି କାହାକୁ ନ ଜିଣିଲା। ଶତ ଶବଦ ପଞ୍ଚଗୁଣେ, ଯୁଦ୍ଧ କରନ୍ତି ଅନୁକ୍ଷଣେ। ଦୈତ୍ୟ ନୋହିଲା ଯହୁଁ କ୍ଷୟ, ମନେ ଭାଳନ୍ତି ଦେବରାୟ। ଏ ଦୈତ୍ୟ ତୁଲେ ଯୁଦ୍ଧ କଲେ, ସଂସାର ନ ରହିବ ଭଲେ। ଅନେକ ଯୁଗ ବିହିଯିବ ବହିଯିବ, ଅସୁର ରଣେ ନ ଘୁଞ୍ଚିବ। ଧନ୍ୟ ବିଧାତା ବର ତୋର, କମଳା ବାକ୍ୟ ନିରାଧାର। ବାରଣ ବାକ୍ୟେ ଯୁଦ୍ଧେ ଆସି, ଦୈତ୍ୟକୁ ନ ପାରିଲା ନାସି। ତ ସମର କଲେ କାର୍ଯ୍ୟ ନାହିଁ, ଦୁଃଖିତ ହେବ ଏବେ ମହୀ। ରଣେ ଘୁଞ୍ଚିଲେ ହେବ ଲାଜ, ଏତେ ବିଚାରି ଦେବରାଜ। ଯୁଦ୍ଧ ଉପେକ୍ଷି ଭାବଗ୍ରାହୀ, ଦୈତ୍ୟକୁ ପ୍ରୀତି ପଣେ କହି। ହେ ଜଳନ୍ଧର ମହାବୀର, ତୁ ଅଟୁ ବାନ୍ଧବ ଆମ୍ଭର। ଆମ୍ଭେ ଅଶେଷ ଲୋକପତି, ଲକ୍ଷ୍ମୀ ଆମ୍ଭର ପ୍ରିୟବତୀ। ସେ ଯେ ସମୁଦ୍ର ଅବତାର, ତୁ ବୀର ସମୁଦ୍ର କୁମର। ତେଣୁ ତୁ ଆମ୍ଭର ଶାଳକ, ନ ବୁଝି ଯୁଝିଲୁ ଅନେକ। ଏଥକୁ ନାହିଁ ଆମ୍ଭ ଛଳ, ଆମ୍ଭେ ଜାଣିଲୁ ତୁମ୍ଭ ବଳ। ଏଣେ ସନ୍ତୋଷ ଆମ୍ଭ ଚିତ୍ତ, ବନ୍ଧୁରେ ପଡ଼ିବ ଏମନ୍ତ। ଦୈବ ଯୋଗେ ହୁଏ କଳି, ଯେ ସାଧୁ ସେ ତାହା ସମ୍ଭାଳି। ବିବାଦେ ନାହିଁ କିଛି ଲାଭ, ପ୍ରୀତି ଯେ ପରମ ଦୁର୍ଲଭ। ଏ କଥା ତୋର ମନେ ଘେନ, ଆମ୍ଭେ ହୋଇଲୁ ପରସନ। ସନ୍ତୋଷେ ଯାଚୁ ଅଛୁ ବର, ଯେ ଇଚ୍ଛା ମାଗ ଜଳନ୍ଧର। ବିଷ୍ଣୁ ଶ୍ରୀମୁଖ ଏହା ଶୁଣି, ଅସୁର ମନେ ମନେ ଗୁଣି। ବିଚାର କଲା ହୃଦ ଭାଗେ, ଏ ମୋର ଶୁଭଙ୍କର ଯୋଗେ। ଯେ ପ୍ରଭୁ ଜଗତ ଈଶ୍ୱର, ସନ୍ତୋଷ ଯାଚୁଛନ୍ତି ବର। ଆବର ବନ୍ଧୁପଣ ଦେଖି, ଏ ଯେ ସଫଳ କର୍ମ ଦେଖି। ଏତେ ବିଚାରି ଜଳନ୍ଧର, ବୋଲଇ ଯେବେ ଦେବୁ ବର। ମାଗଇ ମୋର ଆତ୍ମହିତେ, ତୁ ନାଥ ସ୍ୱଗଣ ସହିତେ। ଲକ୍ଷ୍ମୀ ସହିତେ ଅଷ୍ଟନିଧି, ଯେ ତୋର ପ୍ରଭୁ ପଣ ବିଧି। ସକଳ ଘେନି ତୋ ସଙ୍ଗରେ, ବାସ କରିବୁ ମୋର ପୁରେ। ଲକ୍ଷ୍ମୀ ଯେ ମୋର ଭଗ୍ନୀ ଜ୍ୟେଷ୍ଠ, ତୁ ନାଥ ପ୍ରଭୁ ପଣେ ଶ୍ରେଷ୍ଠ। ତୁମ୍ଭକୁ ପ୍ରଭୁ ପଣେ ପାଇ, ରହିବି ଯିବି ଶାନ୍ତ ହୋଇ। ଅସୁର ମୁଖୁ ପ୍ରିୟ ବାଣୀ, ଶୁଣି ସନ୍ତୋଷ ଚକ୍ରପାଣି। ଯାହା ମାଗିଲେ ଦୈତ୍ୟ ବୀର, ହେଉ ବୋଇଲେ ଗଦାଧର। ପୁଣି ଦୈତ୍ୟକୁ ପ୍ରିୟ ମତେ କହନ୍ତି ଦେବତାଙ୍କ ହିତେ। ବୋଇଲେ ଶୁଣ ମହାବୀର, ଆମ୍ଭେ ରହିଲୁ ତୁମ୍ଭ ପୁର। କମଳା ଥିବ ଆମ୍ଭ ତୁଲେ, ବ୍ରହ୍ମା ସହିତେ ଦିଗପାଳେ। ତୋର ବଚନ ପାଳିଥିବୁ, ଯାହା ମାଗିବୁ ତାହା ଦେବୁ। ଲକ୍ଷ୍ମୀ ତୋ ପୁରେ ଥିବେ ଯେବେ, ତୋତେ ଅପୂର୍ବ କିସ ଦେବେ। ଏବେ ତୁ ଆମ୍ଭ ବୋଲ କର, ଦେବଙ୍କ ଯଥା ଅଧିକାର। ସନ୍ତୋଷ ଆଦି ତାଙ୍କ ମୂଳେ, ତୋ ଯଶ ରହୁ ରବି ତଳେ। ଶୁଣି ସନ୍ତୋଷ ଜଳନ୍ଧର, ଦେବଙ୍କୁ ହେ ଦେଲା ସ୍ୱର୍ଗପୁର। ଧ୍ୟାନେ ଚିନ୍ତିଲା ବ୍ରହ୍ମରାଶି, ଦେବେ ମିଳିଲେ ପାଶେ ଆସି। ତାଙ୍କର ଯଥା ଅଧିକାର, ଦେଇ ପଶିଲେ ସ୍ୱର୍ଗପୁର। ପୁଣି ଚିନ୍ତିଲେ ଚକ୍ରପାଣି, ଆସି ମିଳିଲେ କମଳିନୀ। ତାଙ୍କ ସହିତେ ଅଷ୍ଟନିଧି, ସର୍ବସମ୍ପଦ ସୁଖ ସିଦ୍ଧି। ବିଷ୍ଣୁ ଛାମୁରେ ଉପଗତ, ଆନନ୍ଦ ଜଳନ୍ଧର ଚିତ୍ତ। ଭଗ୍ନୀ ଭିଣୋଇ ଘେନି ସଙ୍ଗେ, ନିଜ ଭୁବନେ ଗଲା ବେଗେ। ସିନ୍ଧୁଙ୍କ ଦେଶେ ପରବେଶ, ବିଷ୍ଣୁ ନିମନ୍ତେ ଦିବ୍ୟବାସ। ମଣ୍ଡିଲା ଅତି ଯତ୍ନ କରି, ବିଜୟ କଲେ ତହିଁ ହରି। ସଙ୍ଗତେ ଦେବ କମଳିନୀ, ତ୍ରୈଲୋକ୍ୟ ମାତା ଠାକୁରାଣୀ। ଅଷ୍ଟନିଧିକୁ ଘେନି ତୁଲେ, ଅସୁରପୁରେ ବିଜେ କଲେ। ସେ ଜଳନ୍ଧର ନେତ୍ରେ ଦେଖି, ବିଷ୍ଣୁକୁ ପାଇ ମହାସୁଖୀ। ଦେବଙ୍କୁ ଦେଲା ସ୍ୱର୍ଗପୁର, ଆପେ ଯେ ମର୍ତ୍ତ୍ୟେ ନୃପବର। ବଳିକି ତଳପୁର ଦେଇ, ଆବର ଦୈତ୍ୟ ଗଣରାଇ। ଯେ ଯାହା ଅନୁରୂପେ ବାସ, ସଭିଙ୍କୁ ଦେଇ କଲା ତୋଷ। ଦେବଙ୍କୁ କଲା ସବୁ ସୁଖୀ, ପ୍ରଜା ପାଳଇ ନେତ୍ରେ ଦେଖି। ଶସ୍ୟ ସମ୍ପଦ ବସୁନ୍ଧରୀ, ଦିଅଇ ମନ ପୂର୍ଣ୍ଣ କରି। ବୃକ୍ଷ ଫଳନ୍ତି ଫୁଟେ ଫୁଲ, ସର୍ବଦା ନଦୀ ବହେ ଜଳ। ନିତ୍ୟ ସେବନ୍ତି ଷଡ଼ ଋତୁ, ସଦା ଆନନ୍ଦ ଜୀବଜନ୍ତୁ। ଅକାଳ ମୃତ୍ୟୁ ରୋଗ ଶୋକ, ଖଣ୍ଡିଲେ ସ୍ୱର୍ଗପୁର ଲୋକ। ଏମନ୍ତ ସିନ୍ଧୁ ରାଜବଳା, ଦ୍ୱିତୀ ବୈକୁଣ୍ଠ ମର୍ତ୍ତ୍ୟେ କଲା। ବିଷ୍ଣୁକୁ ନିଜ ପୁରେ ରଖି, ପ୍ରଭୁଙ୍କୁ ବନ୍ଧୁ ଭାବେ ଦେଖି। ନୀତି କରଇ ପୂଜା କର୍ମ, ଆତ୍ମା ନ ଚିହ୍ନି ମତି ଭ୍ରମ। ତେବେ ଯେ ସ୍ୱର୍ଗପୁରୁ ଆସି, ଯକ୍ଷ ଗନ୍ଧର୍ବ ଗଣ ଋଷି। ଜଳନ୍ଧରକୁ ଭେଟି ନୀତି, ତା ମନ ଜାଣି ଖଟିଥାନ୍ତି। ନ ପାଇ ହରି ଦରଶନ, ତେଣୁ ବିକଳ ତାଙ୍କ ମନ। ନିରତେ ବିଷ୍ଣୁ ପାଦେ ଧ୍ୟାନ, ତେବେ ବଞ୍ଚନ୍ତି ସୁଖେ ଦିନ। ସେ ସୁଖ ନିବାରଇ ଯେହୁ, ମନ ତାଙ୍କ ପାଦେ ରହୁ। ସଂସାର ଦୁଃଖ ଜୀବନାଶ, ଭଣଇ ମହାଦେବ ଦାସ। ଏ ପଦ୍ମ ପୁରାଣ ଚରିତ, ଉତ୍ତର ଖଣ୍ଡେ ଯେ ବିଦିତ। ଗୀତ ଯେ କଲି ଗ୍ରନ୍ଥ ସାର, ସୁଜନେ ଦୋଷ କ୍ଷମା କର। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ସଂଗ୍ରାମେ ନାମ ନବମ ଅଧ୍ୟାୟ। ଭୀମସ୍ୟ ପୀରଣେ ଭଙ୍ଗ, ମୁନିରୋପି ମତିଭ୍ରମ। ଯଦି ଶୁଦ୍ଧಂ ଅଶୁଦ୍ଧಂ ମମ ଦୋଷ ନ ବିଦ୍ୟତେ। ଜଗନ୍ନାଥ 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 ପାହି ମାଁ, ଜଗନ୍ନାଥ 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 ରକ୍ଷ ମାଁ। ମହାବାହୁ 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 ପାହି ମାଁ, ମହାବାହୁ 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 ରକ୍ଷ ମାଁ। ଜଗନ୍ନାଥ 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 ପାହି ମାଁ, ଜଗନ୍ନାଥ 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 ରକ୍ଷ ମାଁ।